ରଖିଦେବୁ ଏଟାକ ଦେଖିକି से काटिदेवे एटा काटिदेवा सब खरा हो दस 15 मिनट हो गले एमती कले कटिव एमती जल्दी हम हम तत्त छुआ डाकी डाकी दे ता हाथ दिटा धर पकोटा हाँ गल गल बसलो दी गोटे मोबाइल गीत लगे दे गीत लगेदेलु रे हनुमान गीत लगेलु हाँ ତା କୋଳ ଉପରେ ବସିବ हाँ ଏ ଯୋଉ ଆଉ କଣ ହଁ ପାଣି ନଗେଇବୁ ପାଣି ଟିକେ ଭିଜିବ ତ ଟିକେ ହଁ ନଗେଇଦେବା ଝିଅ ପାଣି ଓ ସମୟରୁ ପଳେଇ ଆସିଲା ଆମେ ଆସିଲା ଆସିକି କେତେଟା ଟାଇମ୍ ହେଲା ଜାଣିଛୁ ଆଉ 5ଟା ହେଇଥିବ ତୁ କ'ଣ କରୁଛୁ ପୁଅ କ'ଣ କରୁଛୁ ବସିବା ବୁଲିଯିବା ଏଇନ ଗାଡ଼ିରେ ଭାଇନାକୁ ନବାନି ନା କିଛି ହଲଚଲ କଟାକଟି ନାହିଁ ଧୀରେ ଧୀରେ କର 2 ଘଣ୍ଟା ନାଗୁ ହଁ ଦେଖେଇଦେଲୁ ଝିଅ ଏଇଟା ମୁଣ୍ଡରେ ଥଣ୍ଡା କରିବା ନହେଲେ ମୁଁ ଧରିବି ଦିଅ ମୋତେ ଏଇଠି ଏଇଠି ମୋତେ ଦିଅ ନହେଲେ ହଁ ତା ମୁଣ୍ଡଟା ବି ଦାତା ହେଉଛି ତୁ ମେଡ଼ିକାଲରେ କ'ଣ କାହାକୁ ତୁ ଦେଖେଇଛୁ କହିଲୁ କୁଆଡ଼େ ଏଇଟା କାଟୁଛୁ କହିଲୁ ଏଟାକୁ ଉଲ୍ଟା ପକେଇଛୁ ଆଉ ଏଟା କ'ଣ ପୁରୁଣା ବେଳଟେ ପକେଇଛୁ ଆଉ ନାଇଁ ନାଇଁ ନୂଆଟେ ପକେଇଲି ଏ ମାଙ୍କି ମାଙ୍କିରେ ତୁ ଗଛରେ ବଇଛୁ ଏଇଠି ଅଛି ଏଇଠି ଅଛି ଏଇଠି ଏଇଠି ଦେଖୁନୁ ଏଇ ଦେଖ ଏଇ ତଳେ ଏଇଠି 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 ମାଙ୍କଡ଼ କାଇଁ କାଇଁ ମାଙ୍କଡ଼ ମାଙ୍କଡ଼ ଏଇଠି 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 ହନୁମାନ ଏଇଠି ହନୁମାନ କାଇଁ ମହାପୁରୁ କାଇଁ ମହାପୁରୁ ନମ ନମ କରିଦେ ନମ ନମ କରିଦେ ନମ ନମ କରିଦେ ବା ବୁଲେଇବ ତ ଜନ୍ମ ମାମୁଁ ଆ ଜନ୍ମ ମାମୁଁ ଝିଅକୁ ନିଅ ନିଅ ଏଇଟା କ'ଣ ଆଉ ଚାବି ବାବା ଏଇଟା ନୁହଁ ତୁ କାଇଟାକୁ ଧରିକି ବୁଲୁଛୁ ମା ଦେଇଥିଲା ଧରିବାକୁ କହିଲା କହିଲା ଆରେ ବାୟା ଆଉ କହୁଛୁ ବାଡେଇଲେ ବାବା ବାଡା କହିଦେ ବାଡ ହାଦୁ ହାଦୁ ଏଇଟା ତୁ ଚାବି କାଇଁ ଚାବି ଦା ଚାବି ଦା ଏଇଟା দিয়ে ତାକୁ ଏଇଟା କିଛି କାମ ନାହିଁ ଏ ଯୋଉଟା ଧର ଚାବି କରିଦେଲା ହେଇନି ମାଙ୍କଡ଼ ଇମା ନେ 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 ଏଇଟା ଧରତା ତୁ ଏଇଟା ସବୁଆଡ଼େ ଚାବୁ ସବୁ ଚାବି କେତେବେଳେ କୋଉ ଚାବିଟା ଗୋଟେ ଦରକାର ହେଲା ବେଳକୁ ଚାବି ନଥିବ ଘରେ ଏଇଠି ମାଙ୍କଡ଼ ଇମା ମାଙ୍କଡ଼ ହନେ ଏଇଟା ନେ ଏଇଟା ନେ ଏଇଟା ନେ ଏଇଟା ତ ନବୁ ନାଣ୍ଡି ମୁଣ୍ଡି ଚାଟ ନବୁ ଏଇଟା କୋଉଟା ନବୁ ଏଇଟା ନବୁ ନେ ନେଇଯା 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 ଏଇଟା କ'ଣ ଖାଆନ୍ତି ଏଇଟା ନେ ତୁ ପିନ୍ଧିବୁ ଏଇଠି ଏଇଠି ପିନ୍ଧିବୁ ଝିଅ
ହଁ ଏ ପଛ କଥା ଗଲା କ୍ଲିୟର ହେଇଗଲା ଏଇଟା କୋଉଟା ହେଲା ମ ୱାଓ କି ଷ୍ଟାଇଲ କି ଷ୍ଟାଇଲ ଠିଆ ହେଲା ହବନି ବାଲାନ୍ସ ଆସିବନି ତୋର ବାଲାନ୍ସ ରହିବ ନାଇଁ ନା ମୋର ନୁହଁ ହାତ ଠିକ ଆସିବନି କଟିଯିବ ଠିକ ଆଗ ହେମିତି ଠିଆ ହବାଟା ନଇକି ଠିଆ ହବାଟା ଯେତିକି ହଉଛି ହଉ ଓ ଲୋ ଏଇଠି ବା ଆ ଜହ୍ନ ମାମୁଁ ଏଇଠି ଲୋ ଝିଅ ହନୁମାନ ଆସିବ ମାଙ୍କଡ଼ ମଙ୍କି ଘୋଡ଼ା କାଇଁ ହଁ ଘୋଡ଼ା ଆସିଲାଣି ବା ଏଇଠି ଆରେ ଘୋଡ଼ା ମଙ୍କି ଏଇଠି ମଙ୍କି ଆସିଲାଣି ଏଇଠି ମାଙ୍କଡ଼ କେଉଁଠି ଅଛି କି ରହିଯା ଟିକେ ଆଉ ରହିଯା ମାଙ୍କଡ଼ ଆସିବ ଏଟା ବନ୍ଦ କରିଦେ ଯୋଉ ଇଏଟା ଲଗା ତାର ଯୋଉ ମୋ ହାଇସ୍କୁଲରୁ ପାଣି ଆଣିକି ଗୋଟେ ଜାରରେ ରଖିଛି ସେଇ ଜାର୍ ପାଣିରେ ରୋଷେଇ କରୁଛି ହଁ ନମ କରିଦିଅ ମୁଣ୍ଡିଆ ମାରିଦିଅ ଏଇଠି ମୁଣ୍ଡିଆ ମାରିଦିଅ ହେଇଠି ମୁଣ୍ଡିଆ ମାରିଦିଅ ହେଇଠି ମାରିଦେ ହଁ ନମ ସେତିକି ତାକୁ କୁଢ଼େଇ